ଲୋକମାନଙ୍କୁ ସାନିଟାଇଜ୍ କରାଯାଉଛି, ମୁହଁରେ ମାସ୍କ ଲଗାଇବା ପାଇଁ କୁହାଯାଉଛି। ଏ ଦୃଶ୍ୟ ହେଉଛି ଭଦ୍ରକର 15 ଓ 16 ନମ୍ବର ୱାର୍ଡରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କରୋନା ସଚେତନତାର ଇଏ ହେଉଛି ଦୃଶ୍ୟ। ଲୋକମାନଙ୍କ ପାଖରେ କରୋନା ଲକ୍ଷଣ ଅଛି କି ନାହିଁ ତାହା ଜାଣିବା ପାଇଁ ଥର୍ମାଲ ସ୍କ୍ରିନିଂ କରାଯିବା ସହ ତାପମାତ୍ରା ମପାଯାଉଛି। ଦେହରେ ଅକ୍ସିଜେନର ମାତ୍ରା କେତେ ଅଛି ତାହା ମଧ୍ୟ ଅନୁଧ୍ୟାନ କରାଯାଉଛି। ଯଦି କୌଣସି ବ୍ୟକ୍ତିଙ୍କ କ୍ଷେତ୍ରରେ ଲକ୍ଷଣ ଜଣାପଡ଼େ ତୁରନ୍ତ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ସୂର୍ଯ୍ୟବଂଶୀ ସୁରଜଙ୍କ ନେତୃତ୍ୱରେ ସଦସ୍ୟମାନେ ଏହି ସଚେତନତା କରିଛନ୍ତି। ରାଜ୍ୟ ସରକାର ତାଙ୍କ କର୍ତ୍ତବ୍ୟ କରିବାରୁ ଯେତେବେଳେ ବିଚ୍ୟୁତ ହେଲେ ସେତେବେଳେ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି ତାକୁ ପରିପୂର୍ଣ୍ଣ କରିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭଦ୍ରକ ଜିଲ୍ଲା ଆଜି ଏକ ଇନିସିଏଟିଭ ନେଇଛି ଏବଂ ପ୍ରତ୍ୟେକ ଘର ଦୁଆର ମୁହଁକୁ ଯାଇକି ଟେମ୍ପରେଚର ଇନଫ୍ରାରେଡ୍ ଯେଉଁ ମେସିନ୍ ଅଛି ଥର୍ମୋମିଟର ଅଛି ସେଇଥିରେ ଆମେ ଟେମ୍ପରେଚର ମାପୁଛୁ ଏବଂ ଲୋକଙ୍କର ଅକ୍ସିଜେନ୍ ଲେବୁଲ ଦେଖୁଛୁ। ଯେଉଁମାନେ ପୀଡ଼ିତ ବି ଅଛନ୍ତି ହୋମ୍ ଆଇସୋଲେସନରେ ଅଛନ୍ତି ଆମର ସ୍ୱେଚ୍ଛାସେବୀମାନେ ପିପିଇ କିଟ୍ ପିନ୍ଧି ପୁରା ପ୍ରୋଟେକ୍ସନ ନେଇ ସେମାନଙ୍କର ସ୍କ୍ରିନିଂ କରୁଛନ୍ତି, ତାଙ୍କର ଟେମ୍ପରେଚର ମାପୁଛନ୍ତି ଏବଂ ତାଙ୍କର ଅକ୍ସିଜେନ୍ ଲେବୁଲ ଦେଖୁଛୁ। ଯଦି ତାଙ୍କର ହେଲ୍ଥ କଣ୍ଡିସନ ଡିଗ୍ରେଡ୍ କରୁଛି ତେବେ ଆମେ ଆଗାମୀ ଦିନରେ ସେମାନଙ୍କୁ କିପରି ଟ୍ରିଟମେଣ୍ଟ କରାଯାଇପାରିବ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହୋଇକି ଆମେ ସେଇଟାକୁ ଆଗାମୀ ଦିନରେ ତାକୁ ତ୍ୱରାନ୍ୱିତ କରିବୁ। ଏବଂ ଭଦ୍ରକ ମ୍ୟୁନିସିପାଲିଟିରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପ୍ରତ୍ୟେକ ବ୍ଲକ ପ୍ରତ୍ୟେକ ପଞ୍ଚାୟତର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏହାକୁ ତ୍ୱରାନ୍ୱିତ କରିବେ ବୋଲି ଆମର ପ୍ରସ୍ତୁତ ହୋଇସାରିଛି। ହଁ, ସାନିଟାଇଜର ଦେଲେ, ମାସ୍କ ଦେଲେ ଆଉ ସବୁ ଟେଷ୍ଟ କଲେ ସବୁ ଭଲ, ତାଙ୍କୁ ସାହାଯ୍ୟ ଆମେ ସବୁ ପାଇଲୁ ଭଲ ସବୁ ଆଉ। ହଁ, କରୋନା ମୁକ୍ତ ବୋଲି ଆମେ ଜାଣିପାରିଲୁ, ସବୁ ଟେଷ୍ଟ କଲେ, ସେ ଯେମିତି ଟେଷ୍ଟ କରିବା କଥା ସବୁ କଲେ, ମାସ୍କ ବାଣ୍ଟିଲେ, ସାନିଟାଇଜର ଇଏ କଲେ ସବୁ କଲେ। ଏ ଦୃଶ୍ୟ ହେଉଛି ପୁରୀର। ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲା ଯୁବମୋର୍ଚ୍ଚା ପକ୍ଷରୁ ପୁରୀ ସଦର ଅଞ୍ଚଳରେ ମାସ୍କ ବଣ୍ଟନ ଚାଲିଛି। କରୋନା ମହାମାରୀରୁ ବଞ୍ଚିବା ପାଇଁ ସଚେତନତା ଏକମାତ୍ର ଉପାୟ ହୋଇଥିବାରୁ ମାସ୍କ, ସାନିଟାଇଜର ବ୍ୟବହାର, ଅକ୍ସିଜେନ୍ ହାର ଏବଂ ସାମାଜିକ ଦୂରତା ରକ୍ଷା କରିବା ଉପରେ ଜୋର ଦେଇଛି ବିଜେପି ଯୁବ ମୋର୍ଚ୍ଚା। ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ସରକାରୀ ଅଧିକାରୀ ବା କର୍ମଚାରୀ ଆଜିକି ଗାଁ ଗହଳିରେ ପହଞ୍ଚି ନାହାନ୍ତି। ଲୋକ ଉତ୍ସାହ ଅଛନ୍ତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ତା ପ୍ରୟାସରେ ଏହାକୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମେ ଓଡ଼ିଶାର ପ୍ରତ୍ୟେକ ଗାଁ ଗଳିକନ୍ଦିରେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ, ଲୋକମାନଙ୍କ ସାଙ୍ଗରେ ରହିଛୁ। ତୃଣମୂଳ ସ୍ତରରୁ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଏ ପ୍ରୟାସ ଭାରତୀୟ ଯୁବ ମୋର୍ଚ୍ଚା ତରଫରୁ ଚାଲିଛି। ପ୍ରଶାସନ ଯାହା ଘୋଷଣା କରୁଛି ତା କାର୍ଯ୍ୟରେ ପରିଣତ ହେଉନି, ସବୁବେଳେ ଘୋଷଣା ରହିଯାଉଛି କିନ୍ତୁ ଗ୍ରାସ୍ ରୁଟ୍ରେ କାମ କରିବାର କୌଣସି ଚିନ୍ତାଧାରା ସରକାରଙ୍କର ନାହିଁ। COVID-19ର ଯେମିତି କାର୍ଯ୍ୟକ୍ରମ କରାଯିବା କଥା, ଲୋକ ସଚେତନତା କରିବା, ମାସ୍କ ବ୍ୟବହାର କରିବା, ସାନିଟାଇଜେସନ କରିବା, ଏସବୁ ଜିନିଷ କରି କାର୍ଯ୍ୟକ୍ରମ ଠିକ୍ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଆଉ କ'ଣ। ସୁନ୍ଦରଗଡ଼ରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅକ୍ସିମିଟରରେ ଲୋକଙ୍କ ଦେହରେ ଅକ୍ସିଜେନର ପରିମାଣ ସଠିକ୍ ରହିଛି କି ନାହିଁ ତାହା ମପା ଯାଇଥିଲା। ଏଥିସହ ଶରୀରର ତାପମାତ୍ରା କିପରି ରହିଛି ତାର ମଧ୍ୟ ତଦାରଖ କରାଯାଇଛି। ଏ ଦୃଶ୍ୟ ହେଉଛି ଘୁମୁସରର। ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ଆସିକା ଏନ୍ଏସି ଏବଂ ହରିଡ଼ାପଦର ପଞ୍ଚାୟତର ଧୋବାଡ଼ି ଗ୍ରାମରେ ଘର ଘର ବୁଲି ଲୋକମାନଙ୍କର ତାପମାତ୍ରା ଚେକ୍ କରାଯାଉଛି। ଓଡ଼ିଶା ଭାରତୀୟ ଜନତା ପାର୍ଟି କି ତରଫ ସେ ସବ ଜଗା ୱାର୍ଡ ୱାଇଜ ଯାକେ ଭାରତୀୟ ଜନତା ୟୁବା ମୋର୍ଚ୍ଚା କା କାର୍ଯ୍ୟକର୍ତ୍ତା ଯାକେ ଘର ଘର ମେ ଲୋକ କା ଅକ୍ସିଜେନ ଚେକ୍ କରନା, ଉନକା ଟେମ୍ପରେଚର ଚେକ୍ କରନା କର ରହେ ହୈଁ। ହୋମ ଆଇସୋଲେଟେଡ ପେସେଣ୍ଟ ହୈ ଉନକେ ଲିଏ ଏକ ହେଲ୍ପଲାଇନ ନମ୍ବର ଜାରି କିଆ ହୈ 7077781515 ହୈ। ଇସମେ ହମ ଖାଦ୍ୟ କି ବି ବ୍ୟବସ୍ଥା ଦେ ରହେ ହୈଁ ଔର ଘର କୁ ସାନିଟାଇଜ କରନେ କି ବି ବ୍ୟବସ୍ଥା ଦେ ରହେ ହୈଁ। ମାନେ ଆସିକରି ଯେନ୍ ଘର ଘର ଟେଷ୍ଟ କରୁଛନ୍ ସେଥିଲାଗି ତ ବହୁତ ଖୁସି ବି ଅଛି, କାହିଁକି ଏଇଟା ଟିକେ ଗାଁ ଏରିଆ ସମସ୍ତେ ଡରୁଛନ୍ କି ନିଜ ନିଜ ଟେଷ୍ଟ କରାବାର୍ ଲାଗି ଯେନ୍ କରୋନା ଟେଷ୍ଟ କରୁଛନ୍, ତ ଯେତେ ବି ଆଜ୍ଞାମାନେ ଆସିକରି ଟେଷ୍ଟ କରୁଛନ୍ ସମସ୍ତଙ୍କୁ, ସେଇଟା ବହୁତ ଭଲ ଜିନିଷ। ଆଉ ଯେନ୍ ଡର ରହିଯାଇଛି ସମସ୍ତଙ୍କର ମନେ, ସେମାନେ ଟିକେ ଟିକେ ମାନେ ନିଜକେ ଭାବ ମାନେ ଡର ଛାଡ଼ୁ ସେଟା, ଆଉ ନିଜେ ନିଜେ ଟେଷ୍ଟ କରାଉଛନ୍ ସମସ୍ତେ, ସମସ୍ତେ ଭଲ ଲାଗୁଛେ କହୁଛନ୍। ରାଜ୍ୟରେ ଦୈନିକ ସଂକ୍ରମଣ 10,000 ଉପରେ ରହୁଥିବା ବେଳେ ରାଜ୍ୟ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ଦାୟିତ୍ୱ ହେଉଛି ଆଭ୍ୟନ୍ତରୀଣ ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚିବା। ତେବେ ଏଥିରେ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ
ବିଜେପି ଯୁବ ମୋର୍ଚ୍ଚାର ଏହି ସଚେତନତା କିଛିଟା ଆଶ୍ୱସ୍ତି ଆଣିଦେଇଛି। ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁ, ପୁରୀରୁ ଆଲୋକ ଆଶୁତୋଷ ନାୟକ, ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ ଏବଂ ବ୍ରହ୍ମପୁରରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ। ଅର୍ଗସ ନ୍ୟୁଜ।